ଅଲୌକିକ ବୋଲି କିଛି ଜିନିଷ ଅଛି? ଯଦି ଅଛି, ତେବେ ଏ ଅଲୌକିକତା କ'ଣ? What is miracle? ଆଉ ଭଗବାନ କ'ଣ ଅଲୌକିକତା ଦେଖାନ୍ତି? ତେବେ ଆମେ ଦୈନନ୍ଦିନ ଜୀବନରେ ଏ ପୃଥିବୀ ପୃଷ୍ଠରେ ଏମିତି କିଛି ଜିନିଷ ଦେଖିଥାଉ, ଯାହା ଆମକୁ ଅଲୌକିକ ଲାଗେ। କି ଏମିତି କିଛି ଲୋକ, ବାବା ମାନେ ଅଛନ୍ତି, ଏମିତି କିଛି ବାବା ମାନେ ଅଛନ୍ତି ବା ଗୁରୁମାନେ ଅଛନ୍ତି, ଯେଉଁମାନେ ଅଲୌକିକ ଜିନିଷ ଦେଖାନ୍ତି। ଆଉ ଆମ ଲୋକମାନେ ସେ ଅଲୌକିକ ଜିନିଷ ଦେଖି ଟୋଟାଲ ପୁରା ତାଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତି ଯେ ଏଇ ହିଁ ଭଗବାନ। ଯିଏ ଅଲୌକିକ ଜିନିଷ ଦେଖେଇଲା ମାନେ ସେ ହେଉଛନ୍ତି ଭଗବାନ। ତାଙ୍କ ପାଖରେ ଆମେ ଆତ୍ମସମର୍ପଣ କରି ତାଙ୍କର ଦୀକ୍ଷା ଗ୍ରହଣ କରୁ ବା ତାଙ୍କର ଭକ୍ତ ହେଇଯାଉ। ତେବେ ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ଏଇ ଅଲୌକିକ ଜିନିଷଟା, ଅଲୌକିକତା କ'ଣ, ଆଣ୍ଡ ଭଗବାନ ବା ଆମେ ଯାହା କହୁଛୁ ଦେବତା, ଦେବତା ମାନେ କ'ଣ ଏ ଅଲୌକିକତା ଦେଖାନ୍ତି? ଏହା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ଆଗରୁ କହିଛି ଯେ ଆଡ଼ୁ ସାଡ଼ୁ ଗୁରେ ପ୍ରବଚନ ଦେବା ଆମର ଲକ୍ଷ୍ୟ ନୁହଁ। ଯୁକ୍ତିଯୁକ୍ତ ତଥ୍ୟ ସହିତ, ଯୁକ୍ତିଯୁକ୍ତ ବ୍ୟାଖ୍ୟା ସହିତ ସଂସାରରୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଦୂର କରି ଆପଣଙ୍କ ପାଖରେ ସତ୍ୟର ଉପସ୍ଥାପନା କରିବା ହେଉଛି ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ। ତେବେ ଟପିକ ଉପରକୁ ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ କି ଆପଣ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ତେବେ ଆସନ୍ତୁ ଜାଣିବା ଏ ଅଲୌକିକତା କ'ଣ? What is miracle? Miracle is a thing whose cause we do not know. ବା ଏ ଅଲୌକିକତା ହେଉଛି ଗୋଟେ ଏମିତିକା ଜିନିଷ, ଯାହାର କାରଣ ଆମେ ଜାଣିପାରୁନା। ଆମେ ତାର କାରଣ, ଏ କେମିତି ସେ ଜିନିଷଟା ହେଉଛି, ତାର କାରଣ ନ ଜାଣିପାରିବାରୁ ଏହା ଆମକୁ ଅଲୌକିକ ଲାଗେ। ପୃଥିବୀରେ ଏମିତି କିଛି ଜିନିଷ ନାହିଁ ଯାହାର କିଛି କାରଣ ନଥାଏ। ତ ଯାହାର କାରଣ ଆମେ ଜାଣିପାରୁନା, ତାକୁ ଆମେ କହୁ ମିରାକିଲ ହେଲା। ଆଉ ଯୋଉଠି ଆମେ ମିରାକିଲ ଦେଖିଲୁ, ଆମେ ସେ ଯୋଉ ଲୋକ ସେ ମିରାକିଲ କଲା, ଆମେ ତାକୁ ଭାବିଥାଉ ଇଏ ଦୈବୀ ଶକ୍ତି ବା ଦେବତା, ଦେବଅଂଶୀ ଲୋକ। ଆମେ ତାକୁ ଭଗବାନ ବୋଲି ମାନିଯାଉ ଆଉ ତାଙ୍କ ପାଖରେ ସରେଣ୍ଡର କରି ବା ଆତ୍ମକୁ ସମର୍ପଣ କରି ତାଙ୍କର ଶିଷ୍ୟ ବା ଭକ୍ତ ହେଇଯାଉ। ଇଏ ତଥାକଥିତ ସମାଜରେ ଚାଲିଛି। କିନ୍ତୁ ପ୍ରକୃତରେ ଏଇ ଅଲୌକିକତା ହେଉଛି ଏମିତି ଏକ ଜିନିଷ, ଯାହାର କାରଣ, ଇଏ କେମିତି ସେ ଜିନିଷଟା ହେଲା, ଆମେ ସେଟା ଜାଣିପାରୁନା। ତା କାରଣଟା, ତା ବୈଜ୍ଞାନିକ କାରଣଟା ନ ଜାଣିପାରିବାରୁ ଆମକୁ ସେଟା ଅଲୌକିକ ଲାଗେ। ଏବେ ଦେଖିବା ପୃଥିବୀର ସବୁଠୁ ବଡ଼, ପୃଥିବୀ ପୃଷ୍ଠରେ ଘଟୁଥିବା ସବୁଠୁ ବଡ଼ ଅଲୌକିକ ଜିନିଷ ବିଷୟରେ ଆଲୋଚନା କରିବା ଏବଂ ଜାଣିବା ଏହା କେମିତି ହେଉଛି। ଯେତେବେଳେ ପୁରାତନ ଯୁଗରେ, ଯେତେବେଳେ ବିଜ୍ଞାନର ପ୍ରଚାର ପ୍ରସାର ହେଇନଥିଲା, ସେତେବେଳେ ଯେତେବେଳେ ବର୍ଷା ହଉଥିଲା, ବିଜୁଳି ଆଉ ଘଡ଼ଘଡ଼ି ମାରୁଥିଲା, ସେ ବିଜୁଳି ଆଉ ଘଡ଼ଘଡ଼ିକୁ ଏହା ସେତେବେଳର ଲୋକ ପାଇଁ ଏହା ଥିଲା ଏକ ଅଲୌକିକ ଜିନିଷ। ଆଉ ସେ ଏହାର ନାମ ଦେଇଥିଲା ଇନ୍ଦ୍ରଙ୍କର ବଜ୍ର ଇଏ। କିନ୍ତୁ ସମୟକ୍ରମେ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଲା, ଆମେ ଜାଣିବାକୁ ପାଇଲୁ ଯେ ଯେତେବେଳେ ଦୁଇଟି ବାଦଲ ଖଣ୍ଡ ପରସ୍ପର ମଧ୍ୟରେ ବାଡ଼େଇ ହୁଏ, ସେତେବେଳେ ଘଡ଼ଘଡ଼ି ଆଉ ବିଜୁଳିର ସୃଷ୍ଟି ହୁଏ। ସେତେବେଳର ଯୋଉ ଅଲୌକିକ ଜିନିଷ ଥିଲା, ଆମ ପାଇଁ ଯାହା ଅଲୌକିକ ଥିଲା, ଆଜି ତାହା ଏକ ସାଧାରଣ ଘଟଣା ଭଳି ହେଇଗଲା। କ'ଣ ପାଇଁ ନା ଆମେ ତାର କାରଣ ଖୋଜି ପାଇଲୁ, କେମିତି ଏ ଜିନିଷଟା ହୁଏ। ସେତେବେଳେ ଯୁଗରେ ଯେତେବେଳେ ବର୍ଷା ହଉଥିଲା, ଲୋକ କହୁଥିଲେ ଇନ୍ଦ୍ରଦେବ ବର୍ଷା କରେଇଲେ। କିନ୍ତୁ ଆମେ ଯେତେବେଳେ ବିଜ୍ଞାନ ଅଗ୍ରଗତି ହେଲା, ଆମେ ଜାଣିଲୁ ଯେ ପୃଥିବୀ ପୃଷ୍ଠର ପାଣି, ସମୁଦ୍ର, ନଳକୂପ, ସମୁଦ୍ର, ନଦୀ, ପୋଖରୀର ପାଣି ବାଷ୍ପ ହୋଇ, ଖରାରେ ବାଷ୍ପ ହୋଇ ଯେତେବେଳେ ଉପରକୁ ଯାଏ, ଏହା ବାଦଲ ହୁଏ। ଏଇ ବାଦଲ ଉପରେ ଯାଇକିରି ବର୍ଷା କରାଏ। ଆମେ ସେତେବେଳେ ଏବେ କନଫର୍ମ ହେଲୁ ଯେ ଏହା ଇନ୍ଦ୍ର ବର୍ଷା କରୁନାହାନ୍ତି, ଏହା ପଛର କାରଣ ଆମେ ଜାଣିବାକୁ ପାଇଲୁ। ତେବେ ଏମିତି ଯାହା ଅଲୌକିକ ଜିନିଷ ଆପଣ ଦେଖୁଛନ୍ତି ପୃଥିବୀ ପୃଷ୍ଠରେ, ବା ଯେକୌଣସି ବାବା, ଭଣ୍ଡ ବାବା ହୁଅନ୍ତୁ କି ଯେକୌଣସି ମ୍ୟାଜିସିଆନ ହୁଅନ୍ତୁ କି ଯେକୌଣସି ଗୁରୁ ହୁଅନ୍ତୁ, ଆପଣ ଯଦି ଅଲୌକିକ କିଛି ଦେଖାଉଛନ୍ତି, ହାତରୁ ବିଭୂତି ବାହାର କରୁଛନ୍ତି, ଗୋଡ଼ରୁ ମହୁ ବାହାର କରୁଛନ୍ତି କି ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଛନ୍ତି, ଆପଣ ଏଠି ବୁଝିଯିବା ଦରକାର ଯେ ଏହା ପଛରେ କିଛି ରହସ୍ୟ ଅଛି ଯେଉଁଟାକୁ ଆମେ ବୁଝିପାରୁନୁ। ଆମେ ଯଦି ଆମ ମୁଣ୍ଡ ଖଟେଇବା, ଯେଉଁ ବୁଦ୍ଧି ଖଟେଇବା, ଯାହାକୁ ଆମକୁ ଦେଇଛନ୍ତି ଭଗବାନ, ଏ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏ ଦିବ୍ୟ ଜ୍ଞାନ ବା ବୁଦ୍ଧିକୁ ଯଦି ଆମେ ପ୍ରୟୋଗ କରିବା, ଆମେ ଜାଣିପାରିବା ଯେ ଏଇ ଯେଉଁ ଜିନିଷ ଆମ ଆଗରେ ଦେଖାଯାଉଛି ଅଲୌକିକ ଭଳି, ଏହା ପ୍ରକୃତରେ ଅଲୌକିକତା ନୁହଁ, ଏହା ପଛରେ କିଛି ରହସ୍ୟ ଲୁଚି ରହିଛି। ଏଇ ଜିନିଷ ଯେତେବେଳେ ଆମେ ଜାଣିପାରିବା, ସେତେବେଳେ ଆମକୁ କେହି ଠକି ପାରିବେନି। ଆମେ କେଉଁ ଭଣ୍ଡ ବାବା ବା ଭଣ୍ଡ ଗୁରୁଙ୍କର ଶିକାର ହେଇପାରିବାନି। ତେବେ ଏବେ ଜାଣିଲେ ଯେ ଅଲୌକିକତା କ'ଣ। ଏବେ ଜାଣିବା, ଏଇ ଅଲୌକିକତା କ'ଣ ଭଗବାନ ଦେଖାନ୍ତି? ଏଇ ଯେଉଁ ଅଲୌକିକ ଜିନିଷ ଯାହାର କାରଣ ଆମେ ଜାଣିପାରୁନା, ଏହା କ'ଣ ଭଗବାନ କେବେ ଦେଖେଇଛନ୍ତି ନା ଦେଖାନ୍ତି? ଏହାର ଉତ୍ତର ହେବ, ଭଗବାନ କେବେ ଅଲୌକିକତା ଦେଖାନ୍ତିନି। କାରଣ ଭଗବାନ ହେଉଛନ୍ତି ପୁରୁଷୋତ୍ତମ ବା ପରମ ପିତା ତାଙ୍କୁ କୁହନ୍ତି, ବା ସିଏ ହେଉଛନ୍ତି ଆମର ପିତା ସଦୃଶ ଆମର, ଆମେ ତାଙ୍କ ସନ୍ତାନ। ସେ ଆମକୁ ସଦ୍ ଜ୍ଞାନ ଓ ସତ୍ ମାର୍ଗରେ ଚାଲିବାର ବାଟ ଦେଖାନ୍ତି। ସେ ଆମକୁ ସଦ୍ବୁଦ୍ଧି ଦିଅନ୍ତି, ସେ ଆମକୁ ସତ୍ ଶିକ୍ଷା ଦିଅନ୍ତି। କେବେ ସେ ଚାହାନ୍ତିନି ଯେ ଆମେ ଅନ୍ଧାରରେ ରହୁ। ଆମକୁ ଅନ୍ଧାରରେ ରଖି ସେ ଆମକୁ କିଛି ଜିନିଷ ଦେଖେଇବେ, ସେ ଶିଖେଇବେ। କାରଣ ସେ ଆମର ଦିଗ୍ଦର୍ଶକ, ସେ ଆମର ପଥ ପ୍ରଦର୍ଶକ ଭଗବାନ। ସେ କେବେ ଆମକୁ ଅନ୍ଧାରରେ ରଖି ଏମିତି ଗୋଟେ କିଛି କାର୍ଯ୍ୟ କରିବେନି ସେ ଆମେ ବୁଝିପାରିବୁନୁ। କାରଣ ପରମ ପିତା ପୁରୁଷୋତ୍ତମ କେବେ ତାଙ୍କ ସନ୍ତାନ ପାଇଁ ବା ତାଙ୍କ ଭକ୍ତଙ୍କ ପାଇଁ ଏହା ଜିନିଷ କରନ୍ତିନି। ଯଦି ବି ଆମେ କିଛି ଜାଣିବାକୁ ପାଉଛୁ ଶାସ୍ତ୍ର ମାଧ୍ୟମରେ କିଛି ଅଲୌକିକ ଜିନିଷ, ସେ ଅଲୌକିକତା ନାହିଁ। ଆଇଦର ଶାସ୍ତ୍ରର ବ୍ୟାଖ୍ୟା ଭୁଲ ଅଛି, ଆମେ ବ୍ୟାଖ୍ୟା ଭୁଲ କରିଛୁ ଲୋକମାନେ, ନହେଲେ ସେଇ ଯେଉଁ ଅଲୌକିକ ଜିନିଷକୁ ଆମେ ଠିକ ସେ ବୁଝିପାରିନୁ ତାର କାରଣଟା। ଆମେ ଏବେ ଦେଖିବା, ଆମେ ଯେଉଁ ତଥାକଥିତ ଭଗବାନ ଆମେ ଜାଣିଛୁ, ତ୍ରେତୟାରେ ଆସିଥିଲେ ରାମଚନ୍ଦ୍ର, ଦ୍ୱାପରରେ ଆସିଥିଲେ ଶ୍ରୀକୃଷ୍ଣ, ଇଏ କ'ଣ ଅଲୌକିକ ଦେଖେଇଛନ୍ତି? ଉତ୍ତର ହବ ନା। କାରଣ ଯଦି ଅଲୌକିକ ଜିନିଷ କିଛି ଥାଆନ୍ତା, ଯେତେବେଳେ ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣଙ୍କୁ ଶରବିଦ୍ଧ କରିଥିଲା କି ରାବଣ ପୁଅ ମେଘନାଦ, ସେତେବେଳେ ରାମଚନ୍ଦ୍ର ବଡ଼ ଭାଇର କର୍ତ୍ତବ୍ୟ ଦୃଷ୍ଟିରୁ ସେ ବହୁତ ଶୋକ ସାଗରରେ ବୁଡ଼ି ଯାଇଥିଲେ ଯେ ମୋ ଭାଇର କ'ଣ ହେଇଗଲା, କେମିତି ଭଲ ହବ କ'ଣ ନାହିଁ। ସେ ତ ଭଗବାନ ଥିଲେ, ସେ ଚାହିଁଥିଲେ ତ ହାତ ମାରି ଦେଇଥିଲେ ଲକ୍ଷ୍ମଣ ବଞ୍ଚି ଯାଇଥାନ୍ତେ, ସଞ୍ଜୀବନୀ ଦେଇ ଦେଇଥିଲେ। କିନ୍ତୁ ସେ କ'ଣ କଲେ? ସେଠି ବୈଦ୍ୟଙ୍କୁ ଡକା ହେଲା। ବୈଦ୍ୟ ରାମ ହନୁମାନଙ୍କୁ ପଠେଇଲେ ଆଣିବାକୁ ଚେରମୂଳି ଔଷଧ। ସେ କ'ଣ କଲେ ଏଠି? ସେ କର୍ମ କଲେ। ମଣିଷକୁ କ'ଣ କରିବା ଦରକାର, କେଉଁ ପରିସ୍ଥିତିରେ କ'ଣ କରିବା ଦରକାର, ସେ ବାସ୍ତବ ଜିନିଷକୁ ଫଲୋ କଲେ, ନାଇଁ କି ଚମତ୍କାର କିଛି ଦେଖେଇଲେ। ତାମାନେ ସିଏ ସେଠି ଦେଖେଇଲେ ଆମର କିଛି ଅସୁବିଧା ହେଲେ ଆମେ ଆମ ସମାଜରେ ଯେକୌଣସି ବାସ୍ତବତାକୁ ସବୁବେଳେ ସ୍ୱୀକାର କରିବା ଦରକାର। ଆମକୁ ରୋଗ ହେଲେ ଆମେ ଡାକ୍ତର କତିକି ଯିବା। ସେ ସେଇ ଜିନିଷ କଲେ, ଯାହାକୁ ଏକ ସାଧାରଣ ଲୋକ ଦେଖିଲେ ବି ସେଇଆ କରିବ ଯେ ହଁ, ଆମକୁ ଦେହ ଖରାପ ଅଛି, ଆମେ ଡାକ୍ତର କତିକି ଯିବା, ବୈଦ୍ୟ ପାଖକୁ ଯିବା, ଏଇ ଜିନିଷ କରିବା, ନାଇଁ କି କିଛି ଭଗବାନଙ୍କୁ ଡାକିବା ବସିକିରି। ଆଜିକାଲି ଯେଉଁ ଝଡ଼ା ଫୁଙ୍କା ଯଦି ଲୋକମାନେ ବିଶ୍ୱାସ କରୁଛନ୍ତି, ସେ ରାମଚନ୍ଦ୍ରକୁ ଏଠି ଫଲୋ କରିବା ଦରକାର। ରାମଚନ୍ଦ୍ର ଚାହିଁଥିଲେ ଝଡ଼ା ଫୁଙ୍କା କ'ଣ କରିଦେଇଥାନ୍ତେ, ଏମିତି ଅଲୌକିକ କରିଦେଇଥାନ୍ତେ, ଭଲ ହେଇଥାନ୍ତା ଲକ୍ଷ୍ମଣ। କିନ୍ତୁ ସିଏ କ'ଣ କଲେ ନା, ମଣିଷକୁ ସିଏ ସେଠି ଶିକ୍ଷା ଦିଅନ୍ତି ଯେ ଆମର ଦେହ ଖରାପ ହେଲେ ଆମେ କ'ଣ କରିବା ଦରକାର, ଧୈର୍ଯ୍ୟ ଧରି ଡାକ୍ତରଙ୍କୁ ଡାକିବା ଦରକାର, ତାର କ'ଣ ଉପାୟ ଅଛି ଭଲ ହେବା ପାଇଁ ସେ ବୈଦ୍ୟ ଠିକ କରିବେ। ସେ ଏଠି କିଛି ଅଲୌକିକତା ଦେଖେଇ ନାହାନ୍ତି। ସେମିତି ଦ୍ୱାପରରେ ଶ୍ରୀକୃଷ୍ଣ ଆସିଥିଲେ, ସିଏ କ'ଣ କିଛି ଅଲୌକିକତା ଦେଖେଇଛନ୍ତି କି? ଆମେ ତ ଆଜିର ଲୋକ, ସେତେବେଳେ ସେ 5000 10,000 ବର୍ଷ ତଳର କଥା, ଆମେ ଜିନିଷ ଜାଣିନୁ। କିନ୍ତୁ ଯାହା ଗୀତାରେ ଲେଖା ଅଛି, ଯାହା ଶାସ୍ତ୍ରରେ ଲେଖା ଅଛି, ଏଥିରେ କିଛି ଅଲୌକିକତା ନାହିଁ। ସେ କର୍ମ ଉପରେ ବିଶ୍ୱାସ କରନ୍ତି, ସମସ୍ତଙ୍କୁ କର୍ମ କରିବାକୁ କହିଛନ୍ତି ଅର୍ଜୁନଙ୍କୁ। କିଛି ଅଲୌକିକତା ନାହିଁ। ଯଦି ବି କିଛି ଅଲୌକିକତା ଗୀତାରେ ଆପଣ ଜାଣିବାକୁ ପାଉଛନ୍ତି, ଏହା କେବଳ ମଣିଷ ଦ୍ୱାରା, ଆଜିର ମଣିଷ ଦ୍ୱାରା ଭୁଲ ଉପାୟରେ ହେଇଥିବା ବ୍ୟାଖ୍ୟାର ପରିଣାମ। ଯଦି ଶ୍ରୀକୃଷ୍ଣ କିଛି ଅଲୌକିକତା ଦେଖେଇଥାନ୍ତେ, ତେବେ ଯେତେବେଳେ ଅର୍ଜୁନଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଗଲା। ଶ୍ରୀକୃଷ୍ଣ ତ ଜାଣିପାରିଲେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛି, ସବୁ ସୈନ୍ୟ ତାକୁ ଘେରି ଯାଇଛନ୍ତି। ସେତେବେଳେ ସିଏ ଚାହିଁଥିଲେ ତ ଅଲୌକିକତା ଦେଖେଇଥାନ୍ତେ, ସେଠି ନିଜେ ଉଡ଼ି ଯାଇକି ତାକୁ ଉପରୁ ଟେକି ଉଠେଇ ଆଣିଥାନ୍ତେ, ଅଭିମନ୍ୟୁ ବଞ୍ଚି ଯାଇଥାନ୍ତେ। କିନ୍ତୁ ତାକୁ ସେଠି ମରିବାକୁ ପଡ଼ିଲା। କାହିଁକି? ଅଭିମନ୍ୟୁ ତ ଏତେ ବଡ଼ ଭକ୍ତ ଶ୍ରୀକୃଷ୍ଣଙ୍କର ନା। ଯାହାକୁ ଯେତେବେଳେ ଯିବାର ଅଛି ସେ ଯିବ। ଯାହାକୁ ଆମକୁ ଆମକୁ ଯାହା କର୍ମ କରିବା କଥା ଆମେ କରିବା, ସମାଜକୁ ଆମେ ଦେଖେଇବା ବାସ୍ତବ ଜିନିଷ ଯାହା ଯାହାର। ତା ମାନେ ସେଠି ସିଏ ଦେଖିବାକୁ ଚାହିଁଲେ, ଯେତେବେଳେ ଯାହାର ମୃତ୍ୟୁ ଯୋଗ ଆସିବ ସେ ସେତେବେଳେ ଯିବ, କେହି ତାକୁ ଅଟକେଇ ପାରିବେନି। କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ଆଇଦର ସେ ଭଗବାନ ହୁଅନ୍ତୁ କି ମଣିଷ ହୁଅନ୍ତୁ କି ଭକ୍ତ ବି ହୁଅନ୍ତୁ। ତେଣୁ କର୍ମ ହିଁ ଭଗବାନ। ଆମ ସମସ୍ତଙ୍କୁ କର୍ମ କରିବାର ଅଛି। ଭଗବାନ ସେଇ ସତ୍କର୍ମ ଆମେ କେମିତି କରିବା, ଆମକୁ ସେଇ ଦିଗଦର୍ଶନ ଦିଅନ୍ତି, ନା କି କିଛି ଅଲୌକିକତା ଦେଖାନ୍ତି, କିଛି ଜଡ଼ିବୁଟି ଆମକୁ ଦେଖାନ୍ତି, କହନ୍ତି କରିବାକୁ, ସେମିତି କିଛି ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୋ କହିବା କଥା ଏଇଆ ଯେ ଅଲୌକିକତା ବୋଲି ଜିନିଷ କିଛି ନାହିଁ। ଭଗବାନ ବି ଅଲୌକିକତା ଦେଖାନ୍ତିନି। ଆପଣ ଯେଉଁ ଗୁରୁ ବା ଭଗବାନଙ୍କୁ ଖୋଜୁଛନ୍ତି, ସେ କେବେ ଅଲୌକିକତା ଦେଖାନ୍ତିନି। ସେ କେବଳ କର୍ମରେ ବିଶ୍ୱାସ କରନ୍ତି। ସିଏ ନିଜେ ସତ୍କର୍ମ କରନ୍ତି, ଲୋକଙ୍କୁ ସତ୍କର୍ମ କରିବାକୁ କୁହନ୍ତି, ସତ୍ମାର୍ଗରେ ଚାଲିବାକୁ ସମାଜକୁ ଦିଗଦର୍ଶନ ଦିଅନ୍ତି। ସେ ସେମିତିଆ ଭଲ ମଣିଷକୁ ଆପଣ ଗୁରୁ ବୋଲି ଗ୍ରହଣ କରିପାରିବେ, ଭଗବାନ ବୋଲି ଗ୍ରହଣ କରିପାରିବେ। ନାଇଁ କି ଯିଏ ମହୁ ବାହାର କରିଦେଉଛି, ବିଭୂତି ବାହାର କରିଦେଉଛି, କ୍ଷୀର ବାହାର କରିଦେଉଛି ସିମେଣ୍ଟ ଗାଈରୁ, ସେମିତିଆ ଭଣ୍ଡ ବାବାଙ୍କ ପ୍ରତି ପାଖକୁ ଆପଣ ଯାଆନ୍ତୁନି ଆଉ ଠକାମିର ଶିକାର ହୁଅନ୍ତୁନି। ମୁଁ ଏତିକି କହିବି, ଯେଉଁ ଘଟଣାର କାରଣ ଆମେ ଜାଣିପାରୁନା, ବୈଜ୍ଞାନିକ କାରଣ ଜାଣିପାରୁନା, ତାକୁ ଆମେ ଅଲୌକିକତା କହିଥାଉ ନା that is magic. ମ୍ୟାଜିକ୍ସିଆନ୍ ଆଉ ଅଲୌକିକତା ଯିଏ ଦେଖାଉଛି, ତା ଭିତରେ କିଛି ଡିଫରେନ୍ସ ନଥାଏ। ତେଣୁ ଆଉ ଆମେ ବୁଝିବା ଦରକାର ଯେ ଏହା ପଛରେ ନିହାତି କିଛି କାରଣ ମହଜୁଦ ଅଛି, ଯାହା ଆମେ ବୁଝିପାରୁନା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।